आज देखिए भाकुर माछ तरकारी फिर चुली केମିତି କରିବି ଆପଣ ମାନେ ଦେଖନ୍ତୁ ଟିକେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛି ତାପରେ ଏଠି ପିଆଜ ଟମାଟୋ କାଟିକି ରଖିଛି ସେପଟେ ଜିରା ସୋରିଷ ରସୁଣ ଅଦା ପକେଇକି ଭିଜେଇକି ପାଣିରେ ରଖିଛି ଶୁଖିଲା ଲଙ୍କା ବି ପକେଇଛି ବାହାରେ ରୋଷେଇ କରୁଛି ତ ବର୍ଷା ହଉଛି ତ ମୁଁ ସେଥିପାଇଁ କହିଲି ଆମର ବାପା ଆମର ଏମିତି ବାନ୍ଧି ଦେଇଛନ୍ତି ଆଙ୍କୁ ଆମେ ଏଠି କାଠ ପାଠ ସବୁ ବହିକି ଆଣି ଥୋଇ ଦେଇଛୁ ବାହାରେ ଘରେ କେହି ନାହାନ୍ତି ଆମେ ବାହାରେ ରୋଷେଇ କରୁଛୁ ଇଏ ମୋର କମେଡ଼ି କରିବାକୁ ମୋ ନଣନ୍ଦ ଗୋଟେ ଆଇଛନ୍ତି ତାଙ୍କ ଭାଇ ମୋଟା ତ ସେଥିପାଇଁ ଖାଲି କ'ଣ ତାକୁ ମସଲଟା ଆଜି ବଢ଼ିଆ ଅଛି ପୁରା ବଢ଼ିଆ ଲାଗୁଛି ପୁରା ବାପାଙ୍କର ବୋଉଙ୍କର ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି ଟିକେ ତ ଆମେ 4 ଜଣ ବସିଛୁ ଇଏ ସାରେ ମୋଟା ସାରେ ବସିଛନ୍ତି ମୋର କ୍ୟୁଟ୍ ନଣନ୍ଦ ଏଠି ଗୋଟେ ନଣନ୍ଦ ପବଜି ଧିରେ ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ ଟିକେ ରୁହ ମୋ ଲୁଗା ଖୋଲିନି ଖସିଗଲା ଓଢ଼ଣା ଏକ୍ସପର୍ଟ ଅଛନ୍ତି ଚାଲ ଟିକେ ବର୍ଷାର ଓଦା ହେଇକି ତମକୁ ଆମ ବାରିଟା ଦେଖେଇଦେବା ବାପା ଆମର ବହୁତ ଯତ୍ନରେ ସବୁ ପକେଇଛି ବର୍ଷା ଫୁଲ ଗଛ ଗୋଲାପ ଗଛ ଆମର ଭିତରେ ବାପା ସେ ଗୋଲାପ ଗଛରୁ କାଲି ଆଣିକି ଲଗେଇଛନ୍ତି ଆମ ବାଡ଼ିରେ ଯାହା ଯେମିତି ଟିକେ ଦେଖିଥିବେ ଧନିଆ ଗଛ କଲରା ଗଛ ଲାଗିଛି କଲରା ଫଳିଛି କଲରା ଆମର ହେଇଛି ଜହ୍ନି ବି ହେଇଛି ବଢ଼ିଆ ଲାଗୁଛି ଆମ ବାଡ଼ିଟା ଦିଲ୍ଲୀରେ ତ ଏସବୁ ଦେଖିବାକୁ ମିଳିବନି ନା ଆମ ଗଛରେ ବଉଳ ହେଇଛି चटपटिया खाईदबा मिक्सचर पियाज चुपुड़िकी तेल पकईकी खाइबा पियाज बटा सैला जस्ट टिके लुण पकईदबा लेंबू टिके चिपुड़ी दबा तो माळ माळ कहि ना टेस्टी तो ना पाका तो ऐसे कुछ खाना में
ଟିକେ ହେଇଗଲେ ପିଆଜ ହେଇଗଲା ଟମାଟର ଏବେ ଆମେ ପାଣି ଦେଇଦେବା। तमे कौन कर रोशनी चुई तमे कौन करियो नेक्स्ट ब्लॉग कौन कहतला आगरो नेक्स्ट ब्लॉग रे देखा हबो कोना टिके हाय सब